ଆମ ଓଡ଼ିଶାର ପାରମ୍ପରିକ ଏବଂ ସମସ୍ତଙ୍କର ଅତି ପ୍ରିୟ ହେଉଛି ପୋଡ଼ପିଠା। ଆସନ୍ତୁ, ଆଜି ଏକ ଭିନ୍ନ ପ୍ରକାର ପୋଡ଼ପିଠାର ପ୍ରିପାରେସନ୍ ଦେଖିବା। ଏଥିପାଇଁ ଗୋଟେ ଗ୍ଲାସ୍ ବିରି ଆଉ ଅଧ ଗ୍ଲାସ୍ ଚାଉଳକୁ ବତୁରେଇକି ଆପଣ ବାଟିକି 2 ଘଣ୍ଟା ପୂର୍ବରୁ ରଖିଦେଇଥିବେ। ଆଉ ତା ପାଇଁ ଗୋଟେ ଗ୍ଲାସ୍ ଚୁଡ଼ା ଆଉ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମିଲ୍କ ପାଉଡ଼ର ଆଉ ଗୋଟେ କପ୍ ନେଇଯିବେ ଆପଣ ରାଶି। ରାଶି ଆଉ ଏ ଯେଉଁ ମିଲ୍କ ପାଉଡ଼ରଟା ତା ପାଇଁ ମୁଖ୍ୟ ଇନଗ୍ରେଡ଼ିଏଣ୍ଟ ଏବଂ ଚୁଡ଼ା ମଧ୍ୟ। ଆମେ ତ ସବୁବେଳେ ବିରି ଚାଉଳରେ କରୁଛୁ। ଏଇଗୁଡ଼ାକ ନେଇକି ଆପଣ କରିବେ, ଦେଖିବେ କେତେ ବହୁତ ହି ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଟିକେ ସେୟାର କରିଦେଇକି ସାଙ୍ଗସାଥିମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ସବୁକୁ ଆପଣ ଗୋଳେଇ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଗୋଟେ ଚାମଚ ତେଲ ଦେଇଦେବେ। ଆଉ ଯେତେବେଳେ ଗୋଳେଇବେ ନା, ସେ ସମୟରେ ଗୋଟେ ଚାମଚ ତେଲ ଦେଇକି ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ ଟିକେ ଇନୋ। ନଦେଲେ ମଧ୍ୟ ଚଳିବ, କିନ୍ତୁ ଦେଲେ ଆଉ ଟିକେ ପୁରା ସ୍ପଞ୍ଜି ହେବ। ଆପଣ କଢ଼େଇରେ ବା ପ୍ରେସର କୁକରରେ ବା ଓଭାନରେ ବସେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ସ୍ପଞ୍ଜି ପୋଡ଼ପିଠା ହେଇଥିଲା। ଏଇ ପୋଡ଼ପିଠା ବନାନ୍ତୁ, ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ପୋଡ଼ପିଠାର ପ୍ରିପାରେସନ୍।